ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଟିବିସି ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ଆପଣମାନେ ନିଜେ ତିଆରି କରିକି ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅକୁ ଆପଣମାନେ ଗୋଟିଏ ଘଣ୍ଟାରେ ହିଁ ବଶୀଭୂତ କରିପାରିବେ। ଏହି ଯନ୍ତ୍ରଟିକୁ କେମିତି ଆପଣମାନେ ତିଆରି କରିପାରିବେ, କେମିତି କ'ଣ ଆବଶ୍ୟକ ହେବ, କେଉଁଦିନ କରିବେ, କାହା ସାହାଯ୍ୟରେ କରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଏହି ଭିଡ଼ିଓକୁ ଦେଖୁଛନ୍ତି ଯେଉଁମାନଙ୍କର ବିଶ୍ୱାସ ଲାଗୁଛି ସେମାନେ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଆପଣମାନେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ସେମାନେ ନିଶ୍ଚୟ ଦେଖି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେମିତି କ'ଣ ମନ୍ତ୍ର ଯନ୍ତ୍ରକୁ ପୂଜାବିଧି କରାଯାଏ ଏବଂ ଆପଣମାନେ ଜାଣିପାରିବେ। ତାହାପରେ ଆପଣ ଏହି ପ୍ରୟୋଗକୁ କରିନେବେ। ତ ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଏହି ଯନ୍ତ୍ର ତିଆରି ନିମନ୍ତେ ଆପଣଙ୍କର ରକ୍ତ, ଯାହାକି ଅଳ୍ପ ଆପଣ ରକ୍ତ ବାହାର କରିନେବେ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଭୋଜପତ୍ର। ଆପଣ ଏହି ଭୋଜପତ୍ର କୌଣସି ପୂଜା ସାମଗ୍ରୀ ଦୋକାନରେ ଆପଣ ପାଇପାରିବେ। ତାହାପରେ ଆପଣ କ'ଣ କରିବେ, ଗୋଟିଏ ଚନ୍ଦନ ଗଛକୁ ଯିବେ ଏବଂ ସେଥିରୁ ଚନ୍ଦନ କାଠଟିଏ ଆଣିବାକୁ ପଡ଼ିବ। ତାହାପରେ ସେଇ ଚନ୍ଦନ କାଠିକୁ ଆପଣ ମୁନିଆ କରିଦେବେ, ଯାହାକି ପେନ୍ ଆକାରରେ। ତାହାପରେ ସେଇଟାକୁ ଆପଣ ପେନ୍ ଆକାରରେ ଆପଣ ରକ୍ତରେ ମିଶାଇକି ସେଥିରେ ଏହି ଯନ୍ତ୍ରଟିକୁ ସେଇ ଭୋଜପତ୍ର ଉପରେ ଲେଖିବାକୁ ପଡ଼ିବ। ଭୋଜପତ୍ର ଉପରେ ଲେଖି ସାରିଲା ପରେ ଆପଣ ସେଇ ଭୋଜପତ୍ର ଯନ୍ତ୍ରକୁ ଆପଣ ପୂଜା ବିଧି କରିବାକୁ ପଡ଼ିବ, ଯାହାକି ପୂର୍ବ ବିଧି ଅନୁସାରେ। ତାହାପରେ ଯେଉଁଠି ଯନ୍ତ୍ରରେ ଅମୁକ ଅଛି ସେଇ ଜାଗାରେ ଯେକୌଣସି ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ ତାହାରି ନାମ ଆପଣ ଲେଖିବାକୁ ପଡ଼ିବ, ଆଉ ଯେଉଁଭଳି ଯନ୍ତ୍ର ଅଛି ସେମିତି ଏକା ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ପୂଜାବିଧି କଲା ପରେ ଆପଣ ସେଇ ଯନ୍ତ୍ରକୁ ଗୋଟିଏ ଡେଉଁରିଆରେ ପୂରେଇ ଦେବେ, ଯାହାକି ଅଷ୍ଟଧାତୁ ଡେଉଁରିଆରେ କିମ୍ବା ରୂପା ହେଉ କିମ୍ବା ସୁନାର ହେଉ ନା କାହିଁକି। ପିନ୍ଧିଲା ପରେ ଆପଣ କ'ଣ କରିବେ, ସେଇ ବ୍ୟକ୍ତି ଆଗକୁ ଆପଣ ନିଜେ ହିଁ ଚାଲିଯିବେ। ତାହାପରେ ଦେଖିବେ ସେଇ ବ୍ୟକ୍ତିଟି ଆପଣଙ୍କୁ ନ ଚାହୁଁଥିଲେ ମଧ୍ୟ ଚାହିଁବାକୁ ଲାଗିବ, ପ୍ରେମ କରିବାକୁ ଲାଗିବ, ତା ସହିତ ଆପଣଙ୍କ ଠାରେ ବଶୀଭୂତ ହୋଇକି ରହିଯିବ। ଆପଣ ଉଠ କହିଲେ ଉଠିବ, ବସ୍ କହିଲେ ବସିବାକୁ ମଧ୍ୟ ଲାଗିବ। କିନ୍ତୁ ଫ୍ରେଣ୍ଡ, ଏହି ଯନ୍ତ୍ରକୁ ଆପଣ କୌଣସି ଶନିବାର ଦିନ ସ୍ନାନ କରିକି ଆପଣଙ୍କର ନିତ୍ୟକର୍ମ କରିକି ହିଁ ଆପଣ ନିଜର କାମଧାମ ସରେଇକି ସକାଳୁ ହିଁ ଏହାକୁ କରିବାକୁ ପଡ଼ିବ, ଯାହାକି ଏହି ଯନ୍ତ୍ର ତିଆରି। ତ ଫ୍ରେଣ୍ଡ, ମୋ କଥାଟି ଆପଣ ଠିକ୍ ଭାବରେ ବୁଝି ଯାଇଥିବେ। ଏହି ଯନ୍ତ୍ର ଆପଣ ଯଦି ବ୍ୟବହାର କରିବେ ତାହେଲେ ଆପଣଙ୍କର ଯଦି ବ୍ରେକଅପ୍ ହୋଇଯାଇଛି କିମ୍ବା ଆପଣଙ୍କର ପ୍ରେମ ସମସ୍ୟା ଅଛି, ତାହେଲେ ମଧ୍ୟ ଯେଉଁ ଝିଅକୁ ଭଲ ପାଉଥିଲେ ସେଇ ଝିଅର ନାମ ଲେଖିକି ଆପଣ ମଧ୍ୟ କରିପାରିବେ ଏହି ଯନ୍ତ୍ର ତିଆରି। ଯଦି କରିବେ ତାହେଲେ ସେଇ ଝିଅଟି ନିଶ୍ଚୟ ଆପଣଙ୍କ ପାଖକୁ ଫେରି ଆସିବ। ତ ଆଶା କରୁଛି ଆପଣ ଏହି ଭିଡ଼ିଓଠୁ ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।